ଭାରତୀୟ ମଜଦୁର ସଂଘ ସହ ସଂଲଗ୍ନ ବାଲେଶ୍ୱର ଜିଲା ଇ-ରିକ୍ସା ଚାଳକ ସଂଘର ବାର୍ଷିକ ସମ୍ମିଳନୀ ଆଜି ସନ୍ଧ୍ୟାରେ ଷ୍ଟେସନ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ଜିଲାର ସଭାପତି ଅରୁପ କୁମାର ନାୟକ ସଭାପତିତ୍ୱ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଏମ୍ଏସ୍ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ପଣ୍ଡା ଯୋଗଦେଇ ଇ-ରିକ୍ସା ଚାଳକ ସଂଘର ବିଭିନ୍ନ ନ୍ୟାୟ ଦାବି ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଇ-ରିକ୍ସା ଚାଳକ ସଂଘର ସମ୍ପାଦକ ସଚେନ୍ଦ୍ର ବେହେରା ସମ୍ପାଦକୀୟ ବକ୍ତବ୍ୟ ରଖିଥିଲେ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ସରକାରଙ୍କର ଯେଉଁ ଯୋଜନା ଅଛି, ସରକାରଙ୍କର ସ୍କିମ୍ ଅନୁସାରେ ପରିବେଶକୁ ବଞ୍ଚାଇବା ପାଇଁ ସରକାର ହିଁ ଏ ଯୋଜନା ବାହାର କରିଥିଲେ ଯେ ଇ ରିକ୍ସା ଚାଲିବା ପାଇଁ, ଯେଉଁଥିରେ ମାନେ ଯେଉଁ ପଲ୍ୟୁସନ୍ ବଢ଼ୁଛି, ବିଭିନ୍ନ ଏରିଆରେ ପଲ୍ୟୁସନ୍ ଦ୍ୱାରା ଜନସାଧାରଣଙ୍କର କ୍ଷତି ହେଉଛି, ବିଭିନ୍ନ ପ୍ରକାର ରୋଗ ହେଉଛି, ସେଥିପାଇଁ ସରକାରଙ୍କ ଯୋଜନା ଅନୁସାରେ ଇ ରିକ୍ସା ଆରମ୍ଭ ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ଯେଉଁ ଏଇ ଭାଇମାନେ ବସିଛନ୍ତି ଏଠି, ଯେଉଁମାନେ କି କିଏ ଲୋନ୍ ନେଇକି, ବ୍ୟାଙ୍କରୁ ଲୋନ୍ ନେଇକି କିଣିଛି ଇ ରିକ୍ସା, ଚଲାଉଛନ୍ତି ତାଙ୍କୁ। ଆମେ ଚାହୁଁନୁ ଯେ ଏଠି ଯିଏ ଅଟୋ ଚଲାଉଛି କି ଅନ୍ୟମାନେ ଯେଉଁମାନେ ଚଲାଉଛନ୍ତି, ଆମର କିଛି ଆପତ୍ତି ନାହିଁ। ସେମାନେ ବି ଚଲାନ୍ତୁ ଗାଡ଼ି, ଆମର କିଛି ଆପତ୍ତି ନାହିଁ। କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ୟେକ ଏରିଆରେ ତାଙ୍କୁ ଷ୍ଟାଣ୍ଡ ଦିଆହେଇଛି, ଆମେ ମଧ୍ୟ ଚାହୁଁଛୁ ଇ ରିକ୍ସା ବାଲାଙ୍କ ପାଇଁ ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଷ୍ଟାଣ୍ଡ ଦେବା ଦରକାର। ଏବଂ ତାଙ୍କ ଯେଉଁଭଳି ଭାବରେ ମୁଁ ଶୁଣୁଥିଲି, 2 ବର୍ଷ ହେଲା ସେମାନେ ମୋ ପାଖକୁ ଆସିଛନ୍ତି ଏବଂ ଆମେ ତାଙ୍କର ଏବେ 6 ମାସ ତଳେ ତାଙ୍କ ସଂଘର ରେଜିଷ୍ଟ୍ରେସନ୍ ହେଇଛି ଏବଂ ସେ ସଂଘ ଭାରତୀୟ ମଜଦୁର ସଂଘ ସହିତ ମଧ୍ୟ ସଂଲଗ୍ନ ହେଇଛି। ଆମେ ଚାହୁଁଛୁ ଯେ ଜିଲ୍ଲା ପ୍ରଶାସନ ତୁରନ୍ତ ସେମାନଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ବିଶେଷ ଯେଉଁ ଭାଇ ଜଣେ କହୁଥିଲେ, ଆମେ ଯେତେବେଳେ ଗାଡ଼ି ନେଇକି ଯାଉଛନ୍ତି ରାସ୍ତାରେ, ତାଙ୍କୁ ଅଟକା ହେଉଛି, ତାଙ୍କୁ ଧମକା ଯାଉଛି, ତୁମେ ଚଲେଇ ପାରିବନି ରାସ୍ତାରେ ଗାଡ଼ି, ତୁମେ ଷ୍ଟାଣ୍ଡ ତୁମର କୌଣସି ଇଏ ନାହିଁ, ତୁମର କୌଣସି ଜିଲ୍ଲା ପ୍ରଶାସନର କୌଣସି ପରମିସନ୍ ନାହିଁ, ଇଏ ସବୁ ଯେଉଁ ଧମକେଇବା। ତେଣୁ ଆମେ ଜିଲ୍ଲା ପ୍ରଶାସନ, ଉଭୟ ଜିଲ୍ଲାପାଳ ମହୋଦୟ ଏବଂ ଯେଉଁ ଆମର ଏସ୍ପି ମହୋଦୟକୁ ଅନୁରୋଧ କରୁଛୁ ଯେ ଇ ରିକ୍ସା ଯେଉଁମାନେ ଚଲାଉଛନ୍ତି ତାଙ୍କୁ ଲୋନ୍ ନେଇକି, ସେମାନଙ୍କୁ ଚଲାଇବା ପାଇଁ କେଉଁଭଳି ଭାବରେ ଠିକ୍ ଭାବରେ ଚଲାଇ ପାରିବେ, ତାଙ୍କ ପାଇଁ କେଉଁଭଳିଆ ଷ୍ଟାଣ୍ଡର ବ୍ୟବସ୍ଥା କରାଯିବ ସେଥିପାଇଁ, ଏବଂ ତାଙ୍କର ଯେଉଁ ସାମାଜିକ ସୁରକ୍ଷା ଅଛି, ତାଙ୍କର ସେମାନେ ଯେଉଁ ଲୋନ୍ ନେଇକି ବ୍ୟାଙ୍କରୁ ଗାଡ଼ି ଚଲାଉଛନ୍ତି, ସେ କେଉଁଭଳି ଭାବରେ ତାକୁ ସୁଝିବେ ଏବଂ ତା ସହିତ ତାଙ୍କ ପରିବାର ମଧ୍ୟ, ପରିବାର ସେ ଇ ରିକ୍ସା ଚଲେଇକି ତାଙ୍କ ପରିବାରକୁ ପୋଷୁଛନ୍ତି। ତେଣୁ ସରକାରଙ୍କର ଯୋଜନା ଅନୁଯାୟୀ, ଯେଉଁ ଶ୍ରମ ବିଭାଗର ଯୋଜନା ଅନୁଯାୟୀ ସମସ୍ତଙ୍କୁ ସାମାଜିକ ସୁରକ୍ଷା ସମସ୍ତଙ୍କୁ ପ୍ରଦାନ କରିବା ପାଇଁ, ତେଣୁ ଆମେ ଭାରତୀୟ ମଜଦୁର ସଂଘ ତରଫରୁ ଆଜି ମୁଁ କହିବା ପାଇଁ ଚାହେଁ ଏବଂ ବିଶେଷ ଭାବରେ ଆପଣମାନଙ୍କ ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ ଯେ ଜିଲ୍ଲା ପ୍ରଶାସନ ଯଦି ଏ ଇ ରିକ୍ସା ଯେଉଁମାନେ ଚଲାଉଛନ୍ତି ଭାଇମାନେ, ତାଙ୍କୁ ଯଦି ସୁରକ୍ଷା ନ ଦିଅନ୍ତି ଏବଂ ଯଦି ତାଙ୍କୁ ଷ୍ଟାଣ୍ଡ ନ ଦିଅନ୍ତି କିମ୍ବା ତାଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟା ପ୍ରତି ଯଦି ଧ୍ୟାନ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଏ ଇ ରିକ୍ସା ଚାଳକ ସଂଘକୁ ସମ୍ପୂର୍ଣ୍ଣ ଭାରତୀୟ ମଜଦୁର ସଂଘ ମଧ୍ୟ ସମର୍ଥନ କରିବ ଏବଂ ଜୋରଦାର ଆନ୍ଦୋଳନ ମଧ୍ୟ ଆମେ ବାଲେଶ୍ୱରରେ କରିବୁ। ଯେଉଁଟାକି ଆପଣମାନେ ଜାଣିଥିବେ, ଆଜି ଓଡ଼ିଶାରେ ଯଦି ଇ ରିକ୍ସା ଚାଳକମାନଙ୍କର ପ୍ରଥମ କରିକି ବାଲେଶ୍ୱରରେ ଫାଷ୍ଟ ଆମେ ସଂଘ କରିଛୁ। ଆମେ ଏବେ ଚାହୁଁଛୁ ତାଙ୍କର ରାଜ୍ୟସ୍ତରୀୟ ମଧ୍ୟ ସଂଘ କରିବା ପାଇଁ। ଯେଉଁଭଳି ଭାବରେ ଅଟୋ ଆସୋସିଏସନ୍ ଅଛି ବିଭିନ୍ନ ରାଜ୍ୟସ୍ତରୀୟ, ଆମେ ଇ ରିକ୍ସା ଚାଳକମାନଙ୍କର ମଧ୍ୟ ବିଭିନ୍ନ ଜିଲ୍ଲାର ଆମେ ପ୍ରୟାସ ଚାଲିଛି। ବିଭିନ୍ନ ଜିଲ୍ଲାରେ ଆମେ ସେଠି ରେଜିଷ୍ଟ୍ରେସନ୍ କଲା ପରେ ଆମେ ରାଜ୍ୟସ୍ତରୀୟ ମଧ୍ୟ ସଂଗଠନ କରୁଛୁ।